ଆଗରୁ ତ ଏସବୁ ସଭ୍ୟତା ଥିଲା, ତାପରେ ସେତେବେଳେ ହେଲା ପରେ କିଛି ଦିନ ପରେ ଏସବୁ ଜିନିଷ ବୁଡ଼େଇ ଦେଲେଣି, ଗାଡ଼ି ଘୋଡ଼ା କରି ଭଲ ମନ୍ଦ ଏବେ ନେଉଛନ୍ତି। ତେଣୁ ଏବେ ବହୁତ ଦିନ ପରେ ଆଜି ଗୋଟିଏ ଏକ ନୂଆ ଢଙ୍ଗରେ ଏସବୁ ଜିନିଷ ହେଇଛି, ତେଣୁ ଆମକୁ ବି ଟିକିଏ ଖୁସି ଲାଗୁଛି। ଆମର ବି ମାନେ ବୃତ୍ତି ବୁଡ଼ିବାକୁ ବସିଥିଲା, କିନ୍ତୁ ଏବେ ଭାବୁଛି ଆଗକୁ ଆହୁରି ନିଆରା ଢଙ୍ଗରେ ହେବ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। କେତେ ଜଣ ଆସୁଛନ୍ତି? ଆମେ ଆସୁଛୁ 21 ଜଣ ଆସୁଛୁ। ରାଜହର ପୋଖରୀ ଏ ବିଷୟରେ ଏଇଟା ବୈଦିକ ନୀତି, ଏ କଳିଯୁଗରେ ମାନୁନାହାନ୍ତି, ମନ୍ଦିର ଫନ୍ଦିର ଏମିତି ବାହାର କରୁଛନ୍ତି। ଗୋଟେ କନ୍ୟାଦାନ କରିବାକୁ ହେଲେ ତା'ର ନୂଆ ପାତ୍ର ଦରକାର, ନୂଆ ଅଟିକା ଦରକାର। ଏମିତି କରି କନ୍ୟାଦାନ କଲେ ଏମିତି ଦୀର୍ଘ 40 ବର୍ଷ ତଳେ ଆମର ଥିଲା କି ଆଗରୁ ଥିଲା, ପରମ୍ପରା ଥିଲା, ଯେଉଁଗୁଡ଼ା ସବୁ ଲୋକ ଭୁଲିଗଲେଣି, କିଛି ମାନୁନାହାନ୍ତି। ତେଣୁ ଏଇ ନୂଆ ବୈଦିକ ନୀତିର ଆରମ୍ଭ କରାହେଉଛି। ଆରେଞ୍ଜ କରିଛି 21 ଭାର ଆରମ୍ଭ କରିଛି, ଆଉ ଦ୍ୱିତୀୟତଃ ବୈଦିକ ମତରେ ଯାହା ହେବା କଥା ଯେମିତି ବନ୍ଧୁବର୍ଗ ଯିବା କଥା ସେମିତି ଅନୁସାରେ ଚାଲିଛି। ଭାର ଅଛି, ମିଠା ଅଛି, କଦଳୀ ଅଛି, ଆମର ମାଛ ଅଛି, ଭେରାଇଟି ଯେମିତି ଯାଏ ବୈଦିକ ନୀତିରେ ବ୍ରାହ୍ମଣ ମତରେ ଯାଉଛି। ଆଉ ଭାର ଗଣ ଆସିଛନ୍ତି ଆମର ଗୋପାଳ ବାରିକ, ଏମାନେ ଆଗରୁ ଯାଆନ୍ତି, ଏମାନେ ଆସିଛନ୍ତି। ଚରଣ ସାହୁ ନିଆରା ପରମ୍ପରାରେ ଆପଣ ଝିଅ ଘରକୁ ଭାର ବିଦା କରୁଛନ୍ତି, ଏ ବିଷୟରେ କ'ଣ କହିବେ? ଆମର ପୂର୍ବତନ ହିନ୍ଦୁ ସଂସ୍ଥା ଅନୁସାରେ ଯେଉଁ ବୈଦିକ ବିବାହ କରାଯାଏ, ଯେମିତି ଭାରତରୁ ଯାଏ ଇଏ ଝିଅ ବିଦା ହେଲା ପରେ ସେଇ ସଂସ୍କୃତି ଅନୁସାରେ ବର୍ତ୍ତମାନ ସେଇ ଭାରତ ଦିଆଯାଉଛି। ଆଉ କ'ଣ କ'ଣ କେମିତି ଦେଉଛନ୍ତି? ଆମେ ଦେଉଛୁ ଯେମିତି ଯାଏ ସବୁ ଭାର, ସେମିତି ମିଠା ଯାଏ, ଆଉ ମାଛ କଦଳୀ ଭାର ଯାଏ, ଏମିତି ସବୁ ବିଭିନ୍ନ ପ୍ରକାର। କେତେ ଜଣ 21 ଜଣ ନା କେତେ ଆସୁଛନ୍ତି? ଆଉ